ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ସଙ୍କଟ ମୋଚନ ମହାବଳୀ ହନୁମାନଙ୍କ ଜନ୍ମ କଥା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ତ୍ରେତୟା ଯୁଗର କଥା। ଦିନେ ସ୍ୱର୍ଗରୁ ତିନି ଜଣ ଅପ୍ସରା, ମେନକା, ଉର୍ବଶୀ ଆଉ ପୁଞ୍ଜିକଲତା, ତିନି ଜଣ ଏମିତି ବୁଲୁ ବୁଲୁ ଆସିକିରି ପୃଥିବୀ ଲୋକରେ ଆସି ଧରତୀ ଲୋକରେ ପହଞ୍ଚିଲେ। ଆଉ ଗୋଟେ ଜଙ୍ଗଲରେ ଏମିତି ସେ ବୁଲୁଥିଲା ବେଳେ ତାଙ୍କୁ ଗୋଟେ ଦେଖାଗଲା ବାନର ଭଳିଆ ଗୋଟେ ହୁଙ୍କା। ତ ସିଏ କ'ଣ କଲେ ନା, ବହୁତ ଉତ୍ସାହିତ ହୋଇ ତିନି ଜଣ ତା ପାଖକୁ ଗଲେ। ହେଲେ ଦୁଇ ଜଣ ଯିଏ ଉର୍ବଶୀ ଆଉ ମେନକା, ସେ ପୁଞ୍ଜିକଲତାଙ୍କୁ ଭୟଭୀତ ହୋଇ ମନା କରୁଥାନ୍ତି କି ଆମେ ସ୍ୱର୍ଗବାସୀ, ଆମେ ଏଠି ଆସିଛେ ବୁଲିବା ପାଇଁ, ସିଏ କ'ଣ, ଆମେ ତାକୁ କାହିଁ ଦେଖିବାକୁ ଯିବା? ତ ମନା କରୁଥିଲା ବେଳେ କିନ୍ତୁ ପୁଞ୍ଜିକଲତା ଯିଏ, ସେ ବହୁତ ଚୁଲବୁଲି ଥିଲେ। ତ ସିଏ କିଛି କାହା କଥା ନ ଶୁଣି ସେ ଆଗକୁ ବଢ଼ି ଚାଲିଲେ ଆଉ ଦେଖିଲେ କି ସେ ହୁଙ୍କାରୁ ଦୁଇଟା କଣା ପଟେ ମାନେ ଲାଇଟ୍ ପାସ୍ କରୁଛି, ବହୁତ ଆଲୋକ ପାସ୍ କରୁଛି। ତ ପୁଞ୍ଜିକଲତା କ'ଣ କଲେ ନା, ଉତ୍ସାହର ସହିତ ସେ ଯେଉଁ ହୋଲ୍ ପଟେ ଯେଉଁ ଲାଇଟ୍ ଆସୁଥିଲା, ସେଇ ହୋଲ୍ ପଟେ ଗୋଟେ ଡାଙ୍ଗ ନେଇକିରି ଖେଞ୍ଚିଦେଲେ। ସେଇଠୁ ହୁଙ୍କାରୁ ଭାଙ୍ଗିକି ଏକ ଋଷି ତପସ୍ୟା କରୁଥିଲେ, ପୁରା ରାଗିକି ବାହାରିଲେ ଆଉ କହିଲେ, ଇଏ ତୁମେ କ'ଣ କଲ? ମୋର ଏତେ ବର୍ଷର ତପସ୍ୟା ତୁମେ ଭାଙ୍ଗିଦେଲ। ତ ମାତା ସେଇଠି ତାଙ୍କ ପାଦ ତଳେ କହିଲେ, ହେ ଋଷିବର, ମୁଁ କିଛି ଦୋଷ କରିନି। ମୋତେ ଗୋଟେ ବାନର ପରିକା ଗୋଟେ ହୁଙ୍କା ଲାଗିଲା। ମୁଁ ଭାବିଲି କି କ'ଣ ଗୋଟେ ହେଇଥିବ, ଏତେ ଆଲୋକ ପ୍ରକାଶ କରୁଛି ଆ ଭିତରୁ। ତ ମୁଁ ସେଠି ଜାଣିନି କି ଆପଣ ଆ ଭିତରେ ବସି ତପସ୍ୟା କରୁଛନ୍ତି। ତ ଋଷି କହିଲେ, ମୁଁ ତୁମକୁ ବାନର ଭଳି ଦେଖାଯାଉଛି, ତ ମୁଁ ତୁମକୁ ଏବେ ଅଭିଶାପ ଦେଉଛି, ତୁମେ ବାନର କୂଳରେ ଜନ୍ମ ନେବ। ଏଇଆ କହିଲା ପରେ ତ ମାତା ସେଠି କ'ଣ କଲେ ନା, ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ କି ମୋର ଭୁଲ ହେଇଯାଇଛି, ଯାହା ବି ହେଇଛି ତ ମୋତେ କ୍ଷମା କରିଦିଅନ୍ତୁ। ତ ଋଷି ସେଇଠି କହିଲେ, ଅଭିଶାପ ଆଉ ଆଶୀର୍ବାଦ କେବେ ଫେରେଇ ନେଉ ହେଉନା। ତ ଅଭିଶାପ ଦିଆହେଇଛି ମାନେ ନିଶ୍ଚିନ୍ତ କିଛି ଫଳପ୍ରଦ ହେବ। ତ ମୁଁ ଯେବେ ବି ଅଭିଶାପ ମୋ ପାଟିରୁ ବାହାରିଛି, ତ ନିଶ୍ଚିନ୍ତ କିଛି ସଂସାରର କଲ୍ୟାଣ ପାଇଁ ହିଁ ଅଭିଶାପ ବାହାରିଛି। ତ ଋଷି କିଛି ସମୟ ଧ୍ୟାନ କରି ପୁଣି ମାତାଙ୍କୁ କହିଲେ କି ତୁମେ ବାନର କୂଳରେ ଜନ୍ମ ନେଇ ସ୍ୱୟଂ ରୁଦ୍ରାଂଶକୁ ତୁମେ ଜନ୍ମ ଦେବ, ସେଥିପାଇଁ ମୋ ପାଟିରୁ ଏ ଅଭିଶାପ ବାହାରିଛି। ତ ତୁମେ ଯେତେବେଳେ ସନ୍ତାନକୁ ଜନ୍ମ ଦେଇ ସାରିବ, ତାପରେ ତୁମେ ପୁଣି ଥରେ ନିଜ ସ୍ୱର୍ଗ ଲୋକକୁ ଫେରି ଆସିବ ଆଉ ପୁଣି ଥରେ ଅପ୍ସରା ବେଶରେ ରହିପାରିବ। ତ ଏଇଆ କହିକି ଋଷି ସେଠୁ ଚାଲିଗଲେ। ତ ମାତା ବି ତାଙ୍କ ସ୍ୱର୍ଗ ଲୋକକୁ ପଳେଇଲେ। କିଛି ଦିନ ପରେ ମାତା ପୁଞ୍ଜିଲତା ବାନର କୂଳରେ ଜନ୍ମ ନେଲେ। ଅଞ୍ଜନା ତାଙ୍କ ନାମ ଦିଆଗଲା। ତ ମାତା ଯେତେ ଅଞ୍ଜନା ଯେତେବେଳେ ବଡ଼ ହେଲେ, ତାଙ୍କର ବାନରରାଜ କେଶରୀଙ୍କ ସହିତ ବାହାଘର ହେଇଗଲା। ଆଉ ବାହାଘରର ଅନେକ ବର୍ଷ ବିତିଲା ପରେ ବି ତାଙ୍କର ସନ୍ତାନ ପ୍ରାପ୍ତି ନ ହେଉଥିବାରୁ ସେ ବହୁତ ଦୁଃଖିତ ଥିଲେ। ମାତା ଅଞ୍ଜନା ଆଉ କେଶରୀ ଏମିତି ବହୁତ ମୁନି ଋଷିଙ୍କ ପାଖକୁ ଯାଇ କେମିତି ସନ୍ତାନ ପ୍ରାପ୍ତ ହେବ ତାର ଉପଚାର ପାଇଁ ଯାଆନ୍ତି, ହେଲେ କୌଣସି ଫଳପ୍ରଦ ହୁଏ ନାହିଁ। ମାତା ଅଞ୍ଜନା କ'ଣ କଲେ ନା, ଜଣେ ଋଷି ତାଙ୍କୁ କହିଲେ କି ଆଉ ତୁମେ ମହାଦେବଙ୍କର, ଦେବାଦିଦେବ ମହାଦେବଙ୍କର ତପସ୍ୟା କର, ନିଶ୍ଚିନ୍ତ ତୁମେ ଫଳପ୍ରଦ ହେବ, ମହାଦେବ ଚାହିଁଲେ ସବୁ ସମ୍ଭବ। ତ ମାତା ଅଞ୍ଜନା କ'ଣ କଲେ ନା, ନିଜେ ଯାଇ ହିମାଳୟରେ କଠୋର ତପସ୍ୟା କଲେ 12 ବର୍ଷ ପର୍ଯ୍ୟନ୍ତ। କେତେ ଝଡ଼ ବର୍ଷା ଆଦି ସହି 12 ବର୍ଷ କଠୋର ତପସ୍ୟା କରିସାରିଲା ପରେ ଋଷି ମତଙ୍ଗ ଆସି ପହଞ୍ଚିଲେ ଏବଂ କହିଲେ, ଉଠ ଅଞ୍ଜନା, ତୁମ ତପସ୍ୟା ସଫଳ ହେଇଛି ଏବଂ ତୁମକୁ ମହାଦେବ ଆସି ଦର୍ଶନ ଦେବେ ତୁମ ଘରେ ସୋମବାର ଦିନ, ତୁମେ ଏବେ ଘରକୁ ଯାଅ। ମାତା ଅଞ୍ଜନା କ'ଣ କଲେ ନା, ସୋମବାର ଦିନ 56 ପଉଟିର ଭୋଗ ବନେଇଲେ ଆଉ ମହାଦେବଙ୍କୁ ଅପେକ୍ଷା କଲେ। ସକାଳୁ ସଞ୍ଜ ହେଇଗଲା, ହେଲେ ମହାଦେବ ଆସିଲେନି। ମାତା ଏମିତି ଦୁଃଖରେ ବସିଥିଲେ ତାଙ୍କ ଦ୍ୱାରେ। ସେଇଠି ମହାଦେବ ଆସି ପହଞ୍ଚିଲେ ଏକ ଭିକ୍ଷୁକ ରୂପରେ, ଭିକାରୀ ରୂପରେ ଆସି ପହଞ୍ଚି ଖାଇବା ପାଇଁ ମାତାଙ୍କୁ କହିଲେ କି ମୁଁ ବହୁତ ଦିନ ହେଲା ଭୋକିଲା ଅଛି, ମୋତେ କିଛି ଖାଇବାକୁ ମିଳିବ? ତ ମାତା ସେଇଠୁ ତାଙ୍କୁ ଭିତରକୁ ନେଲେ ଆଉ କିଛି ଖାଦ୍ୟ ତାଙ୍କୁ ଦେଲେ। ହେଲେ ସିଏ ତ ନିଜେ ମହାଦେବ। ମହାଦେବ ସିଏ ନିଜେ କହିଲେ କି ମୋତେ 56 ଭୋଗ ଦରକାର। ତ ମାତା ଚିନ୍ତା କଲେ କି ମୁଁ 56 ଭୋଗ ତ ମହାଦେବଙ୍କ ପାଇଁ ରଖିଛି, ୟାଙ୍କୁ କେମିତି ଦେଇଦେବି? ତ ସିଏ ବି ସେ କଥା କହିଲେ, କହିଲେ ଇଏ ତ ଆମର ଇଷ୍ଟ ମହାଦେବଙ୍କ ପାଇଁ ରଖାଯାଇଛି 56 ଭୋଗ, ତ ମୁଁ ଆପଣଙ୍କୁ କେମିତି ଦେଇପାରିବି? ଭିକ୍ଷୁକ ଯିଏ ଥିଲେ, ସିଏ କହିଲେ କି ମୁଁ ତ ଅତିଥି ଆସିଛି, ତୁମେ ମୋତେ ଯାହାର ବି ମୋ ଇଚ୍ଛା ହେଉଛି ତୁମେ ମୋତେ ଦେବାକୁ ପଡ଼ିବ। ତ ମାତା ବାଧ୍ୟ ହୋଇ ଅତିଥି ଚର୍ଚ୍ଚା କଲେ। ଅତିଥି ଦେବ ଭବ। ତ ସେଥିପାଇଁ ମାତା ଚର୍ଚ୍ଚା କରିସାରିଲା ପରେ ବି ସେ ଯେଉଁ ଭିକ୍ଷୁକ ରୂପରେ ଆସିଥିଲେ ମହାଦେବ, ଖାଇସାରି ମହାଦେବ ସେଇଠୁ ତାଟିଆ କଂସା ସବୁ ଫୋପାଡ଼ି ମାତା ଅଞ୍ଜନାକୁ କହିଲେ, କହିଲେ କିଛି ବି ଖାଦ୍ୟ ଗୋଟେ ସ୍ୱାଦିଷ୍ଟ ହେଇନାହିଁ। ସ୍ୱାଦିଷ୍ଟ ବ୍ୟଞ୍ଜନ ବନେଇଥିଲେ ଭଲ ହେଇଥିଲା। 56 ପ୍ରକାର ବ୍ୟଞ୍ଜନ ବନେଇଛ, ହେଲେ କୌଣସି ବି ବ୍ୟଞ୍ଜନ ଗୋଟେ ସ୍ୱାଦିଷ୍ଟ ନାହିଁ। କିନ୍ତୁ ମାତା ଅଞ୍ଜନା ଆଉ କେଶରୀ ଜାଣିପାରୁନଥିଲେ ଯେ ଏମିତି ଜଣେ ଭିକ୍ଷୁକ ରୂପରେ ଆସି ଏମିତି କ'ଣ ପାଇଁ କରୁଛନ୍ତି। ତ ସେଇଠି ମହାଦେବ କ'ଣ କରୁଥିଲେ ନା, ମାତା ଅଞ୍ଜନା ଆଉ କେଶରୀଙ୍କର ପରୀକ୍ଷା ନେଉଥିଲେ। ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଭୋଳା ବାବା ସେଇଠି ଆଶୀର୍ବାଦ ଦେଇ କହିଲେ କି ତୁମର ପୁତ୍ର ସନ୍ତାନ ହେବ, ଯିଏକି ମୋର ରୁଦ୍ରାଂଶ ହେବ, ଯେ ବଲ, ବୁଦ୍ଧି, ବିଦ୍ୟା ସବୁଥିରେ ପାରଙ୍ଗମ ଥିବ। କିଛି ଦିନ ପରେ ଭୋଳା ବାବା ବସି ଚିନ୍ତାରେ ବସିଥାନ୍ତି କି ଭୋଳା ବାବାଙ୍କ ଅଂଶ, ଯେଉଁ ଭୋଳା ବାବାଙ୍କ ତେଜ ନେଇକି ମାତା ଅଞ୍ଜନାଙ୍କ ପାଖରେ ପହଞ୍ଚେଇବ କିଏ? ତ ସେ ଦେଖିଲେ ସବୁଠୁ ଭଲ ଆଉ ସବୁଠୁ ପାରଙ୍ଗମ ପବନ ଦେବକୁ ଛାଡ଼ିଲେ ଆଉ କେହି ବି ନାହାନ୍ତି ଯେ ଭୋଳା ବାବାଙ୍କ ଶକ୍ତିର ଭାରସାମ୍ୟକୁ ସମ୍ଭାଳି ପାରିବେ। ତ ପବନ ଦେବକୁ ଭୋଳା ବାବା ମନେ ପକାଇ ପବନ ଦେବ ତୁରନ୍ତ ଆସି ପହଞ୍ଚିଲେ ଭୋଳା ବାବାଙ୍କ ପାଖରେ। ତ ଭୋଳା ବାବା ପବନ ଦେବଙ୍କୁ କହିଲେ, ମୋର ଅଂଶ ବା ମୋ ତେଜକୁ ନେଇ ତୁମେ ଅଞ୍ଜନା ପାଖରେ ପହଞ୍ଚାଇବାକୁ ପଡ଼ିବ। ତ ପବନ ଦେବ କହିଲେ, ଇଏ ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ ତେଜକୁ ମୁଁ ବହନ କରିପାରୁଛି। ପବନ ଦେବ ମହାଦେବଙ୍କର ଅଂଶକୁ ନେଇକରି ସୁମେରୁ ଗଲେ ଆଉ କେଶରୀଙ୍କୁ ଦେଲେ। କହିଲେ କି ମହାଦେବ କହିଛନ୍ତି ଯେ ରାଜା କେଶରୀଙ୍କ ଦ୍ୱାରା ହିଁ ଏ ପ୍ରସାଦ ଅଞ୍ଜନାକୁ ଦିଆଯିବ। ତ କେଶରୀ ପବନଦେବଙ୍କ ହାତରୁ ଏକ ଫଳ ସ୍ୱରୂପ ପ୍ରସାଦ ନେଇ ମାତା ଅଞ୍ଜନାଙ୍କୁ ଖୁଆଇଲେ। ତାପରେ କିଛି ଦିନ ପରେ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ମୋହରା ନକ୍ଷତ୍ର ମଙ୍ଗଳବାରରେ ମହାବଳୀ ସଙ୍କଟମୋଚନ ହନୁମାନ ଜନ୍ମଗ୍ରହଣ କଲେ। ତାପରେ କିଛି ସମୟ ପରେ ସେ ଘର ପୁରା ଆଲୋକିତ ହେଇଗଲା, ସାରା ସୁମେରୁ ପୁରା ଆଲୋକିତ ହେଇଗଲା। ତ ମାତା ଅଞ୍ଜନା ଆଉ କେଶରୀ ସେଇ କକ୍ଷରେ ଥାଇ ତାଙ୍କୁ କିଛି ବି ଦେଖାଯାଉନଥାଏ। ତ ସିଏ ପ୍ରଭୁ ଭୋଲା ବାବାଙ୍କୁ ପୁଣି ଥରେ ତ ଆରାଧନା କଲେ ଆଉ କହିଲେ କି ଆମେ ଏ ତେଜ, ଏ ପ୍ରକାଶକୁ ସହିପାରୁନାହୁଁ, ପ୍ରଭୁ ଏ ପ୍ରକାଶକୁ କମେଇ ଦିଅ। ତ କିଛି ସମୟ ପରେ ପ୍ରକାଶ ଆପେ ଆପେ କମିଗଲା। ତ ଦେଖିଲା ବେଳକୁ ହନୁମାନଜୀ ଜନ୍ମ ହେଇଛନ୍ତି, ବାଲ ହନୁମାନ। ତ ଇଏ ଥିଲା ସଙ୍କଟମୋଚନ ମହାବଳୀଙ୍କ ହନୁମାନଙ୍କ ଜନ୍ମ କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଶ୍ରୀରାମ।